ଶୁଭସକାଳ ପିଲାମାନେ ଆଜି ଆମେ ତୁମ ଜ୍ୟାମିତି ବହିର ସେ ଅଙ୍କନ ପଢ଼ୁଥିଲେ ଯେଉଁ ବିଷୟଟି ସେଥିରୁ ଆଉ କିଛି ଆଜି ଆଲୋଚନା କରିବା। ସେ ଅଙ୍କନ ପଢ଼ିବା ପୂର୍ବରୁ ଆଉ ଟିକିଏ ମନେ ପକାଇ ଦେଉଛି, ଆମେ ତ୍ରିଭୁଜ ବିଷୟରେ ଆଗରୁ ପଢ଼ିଛେ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ସମବାହୁ ତ୍ରିଭୁଜର ସଂଜ୍ଞା ହେଲା ଯେ ଯେଉଁ ତ୍ରିଭୁଜର ତିନିଟାଯାକ ବାହୁର ଦୈର୍ଘ୍ୟ ସମାନ, ମାନେ ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, ତିନିଟାଯାକ ବାହୁ ସମାନ ହୋଇଥିଲେ ଆମେ ତାକୁ ସମବାହୁ ତ୍ରିଭୁଜ କହୁଛେ। ଶ୍ରୀ ଚତୁର୍ଭୁଜ ଚାରିଟା ବାହୁ, ଯଦି ସୁଷମ ଚତୁର୍ଭୁଜ କୁହାଯିବ ତାହେଲେ ସେଇଟା ହେବ ବର୍ଗଚିତ୍ର, ମାନେ ଚାରିଟାଯାକ ବାହୁ ସମାନ, ଚାରିଟାଯାକ କୋଣ ବି ସମାନ ହୋଇଥିବ, ସୁଷମ ଚତୁର୍ଭୁଜ। ଏ ଚାରିଟାଯାକ ବାହୁ ସମାନ ହୋଇଥିବ ଆଉ ଚାରିଟାଯାକ କୋଣ ବି ସମାନ ହୋଇଥିବ, ଅର୍ଥାତ୍ 90 ଡିଗ୍ରୀ। ଏଠି ସେ ଦେଖ ତିନିଟାଯାକ ବାହୁ ସମାନ, ତିନିଟାଯାକ କୋଣ ବି ସମାନ, 60 60 60 ସବୁ ହେଉଥିଲା। ଆକୁ ଆମେ ସୁଷମ ତ୍ରିଭୁଜ ବି କହିପାରିବା, ବା ଯାହାକୁ ଆମେ ଅନ୍ୟ ଏକ କଥାରେ କହୁଛେ ସମବାହୁ ତ୍ରିଭୁଜ। ସେ ସୁଷମ ପଞ୍ଚଭୁଜ କହିଲା ମାନେ ଯାହାର 5ଟାଯାକ ବାହୁ ସମାନ ହୋଇଥିବ, 5ଟାଯାକ କୋଣ ବି ସମାନ ହୋଇଥିବ, ସୁଷମ ପଞ୍ଚଭୁଜ। ସେମିତି ସୁଷମ ଷଡ଼ଭୁଜ କହିଲେ 6ଟାଯାକ ବାହୁ ସମାନ ହୋଇଥିବ, 6ଟାଯାକ କୋଣ ବି ସମାନ ହୋଇଥିବ। ମୁଁ ଗୋଟେ ସୁଷମ ଷଡ଼ଭୁଜର ଚିତ୍ରଟିଏ କରୁଛି, ରଫ୍ ଚିତ୍ରଟିଏ, ଆର ସବୁଯାକ ବାହୁ ସମାନ ଆଉ ସବୁଯାକ କୋଣ ବି ସମାନ ହେବ, ସବୁଯାକ କୋଣ। ସେ ସୁଷମ ଅଷ୍ଟଭୁଜ କହିଲେ 8ଟାଯାକ ବାହୁ ସମାନ ହୋଇଥିବ, 8ଟାଯାକ କୋଣ ସମାନ, ସୁଷମ ସପ୍ତଭୁଜ କହିଲେ 7ଟାଯାକ ବାହୁ ସମାନ ହୋଇଥିବ, 7ଟାଯାକ କୋଣ ସମାନ ହୋଇଥିବ। ଆମେ ଆଜି ପଢ଼ିବା ଗୋଟେ ବୃତ୍ତ ମଧ୍ୟରେ ଏ ସମବାହୁ ତ୍ରିଭୁଜ କିପରି ଅଙ୍କନ କରିପାରିବା, ସୁଷମ ଷଡ଼ଭୁଜ କିପରି ଅଙ୍କନ କରିପାରିବା, ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ ତାକୁ କୁହନ୍ତି। ଅନ୍ତର୍ଲିଖନ କହିଲେ କ'ଣ ବୁଝିବା? ଏଇଠି ଯେଉଁ ବୃତ୍ତ, ଏଇଟା ଯଦି ଗୋଟେ ବୃତ୍ତ ହୋଇଥାଏ, ମୁଁ ଆଜି ଗୋଟେ ଚତୁର୍ଭୁଜ ଅଙ୍କନ କଲେ ଏମିତି, ଏଠି ଏ ବି ସି ଡି ଚତୁର୍ଭୁଜକୁ କହିଲି 4ଟା, ଯଦି ଏ ଚତୁର୍ଭୁଜର 4ଟାଯାକ ଶୀର୍ଷ ବିନ୍ଦୁ ଏ ବୃତ୍ତ ଉପରେ ଅବସ୍ଥାନ କରୁଥିବେ, ବୃତ୍ତ ଭିତରେ ହେଲା ବୋଲି ବୃତ୍ତ ଉପରେ ଅବସ୍ଥାନ କରୁଥିବେ, ତାହେଲେ ଏ ବି ସି ଡିକୁ ଆମେ କହିଥାଉ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ସେମିତି ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ କହିଲେ କ'ଣ ହେବ ନା, ବୃତ୍ତ ଉପରେ ସେ ସମବାହୁ ତ୍ରିଭୁଜର 3ଟାଯାକ ଶୀର୍ଷ ବିନ୍ଦୁ ଥିବ, ଏଇଟା ବୃତ୍ତ ହୋଇଥିବ ଏବଂ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହୋଇଥିବ, ତା'ର 3ଟାଯାକ ଶୀର୍ଷ ବିନ୍ଦୁ ବୃତ୍ତ ଉପରେ ରହିଥିବା ଦରକାର, 3ଟାଯାକ ବାହୁ ସମାନ ହୋଇଥିବ ଆଉ 3ଟାଯାକ ଶୀର୍ଷ ବିନ୍ଦୁ ବୃତ୍ତ ଉପରେ ରହିଥିବ, ତାହେଲେ ସେଠାରେ ଆମେ କହିପାରିବା ତାକୁ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ସେମିତି ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର କହିଲେ ଗୋଟେ ବର୍ଗଚିତ୍ରର 4ଟାଯାକ ଶୀର୍ଷ ବିନ୍ଦୁ ବୃତ୍ତ ଉପରେ ରହିଥିବ ଏବଂ ସେଇଟା ବର୍ଗଚିତ୍ର ହୋଇଥିବ, ତାକୁ ଆମେ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର କହିପାରିବା। ସେମିତି ବୃତ୍ତାନ୍ତ ଲିଖିତ ସୁଷମ ପଞ୍ଚଭୁଜ, ସୁଷମ ପଞ୍ଚଭୁଜ ବା ଖାଲି ପଞ୍ଚଭୁଜ ଯଦି କହିବା, ଗୋଟେ ପଞ୍ଚଭୁଜାକର କ୍ଷେତ୍ର ହୋଇଥିବ ଯାହାର 5ଟାଯାକ ଶୀର୍ଷ ବିନ୍ଦୁ ବୃତ୍ତ ଉପରେ ଥିବ। ଏଇଠି ଦେଖ ବର୍ତ୍ତମାନ ଏଇଟା ଗୋଟେ ବୃତ୍ତ, ମୁଁ ଏଇଠି ଗୋଟେ ପଞ୍ଚଭୁଜଟିଏ କରୁଛି, ଏଇଟା ପଞ୍ଚଭୁଜ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ପଞ୍ଚଭୁଜ, ଇଏ ସୁଷମ ନ ହୋଇପାରେ। ଯଦି ସୁଷମ ହୋଇଥିବ, 5ଟାଯାକ ବାହୁ ସମାନ ହୋଇଥିବ, ତାହେଲେ ସୁଷମ ପଞ୍ଚଭୁଜ କହିବା, 5ଟାଯାକ ବାହୁ ସମାନ, 5ଟାଯାକ କୋଣ ସମାନ ଯଦି ହୋଇଥିବ ତାହେଲେ ସୁଷମ ପଞ୍ଚଭୁଜ କହିବା। କିନ୍ତୁ ଏଠି ଏଇ ଯେଉଁ ପଞ୍ଚଭୁଜଟି ବୃତ୍ତରେ ବୃତ୍ତାନ୍ତ ଲିଖିତ ହୋଇଛି ବୋଲି କହିପାରିବା, କାରଣ ପଞ୍ଚଭୁଜର 5ଟାଯାକ ଶୀର୍ଷ ବିନ୍ଦୁ ବୃତ୍ତ ଉପରିସ୍ଥ ଅଟନ୍ତି। ଆମେ ଆଜି ପଢ଼ିବା ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ମାନେ ବୃତ୍ତ ଉପରେ 3ଟାଯାକ ଶୀର୍ଷ ବିନ୍ଦୁ ଥିବ ଆଉ ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ ବି ପଢ଼ିବା, ମାନେ 6ଟାଯାକ ଶୀର୍ଷ ବିନ୍ଦୁ ବୃତ୍ତ ଉପରେ ଅବସ୍ଥାନ କରୁଥିବ ଏବଂ ସେଇଟା ସୁଷମ ହୋଇଥିବ, ସବୁଯାକ ବାହୁ ସମାନ ହୋଇଥିବ, ସବୁଯାକ ବାହୁ ସମାନ ହୋଇଥିବ, ସବୁଯାକ କୋଣ ସମାନ ହୋଇଥିବ। ଦେଖିବା ତାହେଲେ କେମିତି ଅଙ୍କନ କରିବା। ମୋତେ ଦିଆଯାଇଛି 5 ସେମି ବ୍ୟାସାର୍ଦ୍ଧ ବିଷ୍ଟ ଗୋଟେ ବୃତ୍ତ ଅଙ୍କନ କର, ତହିଁରେ ଏକ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କର। ତାହେଲେ ମୁଁ କ'ଣ କରିବି, ପ୍ରଥମ କାମ ମୋର କ'ଣ ନା, ରାଉଣ୍ଡରେ 5 ସେମି ମାପ ନେଇଯିବି, ମୁଁ ଏତିକି ନେଇଗଲି ମୋର ଏଇଟା 5 ସେମି ହେଲା ମନେ କରାଯାଉ, ତାହେଲେ ଏଇ 5 ସେମି ନେଇକି ଗୋଟେ ବୃତ୍ତଟିଏ ଅଙ୍କନ କରିବି। କେନ୍ଦ୍ରବିନ୍ଦୁ ତାକୁ ଦେଇଦେଲି,
एटी राउंड नंबर रखी वर्तमान वृत्त अंकन करी पांच सेमी चाप नहीं यहाँ वृत्त हो गला बर्तमान पांच सेमी व्यासादृष्ट वृत्त टी हो गला ये केन्द्र बिंदु नहीं चीज बर्तमान देखा सुषम षडभुज किप अंतर्लिप्त हुए मुझे ये पांच सेमी नहीं राउंडर आम बेस करेक रही चाप रही वृत्तर जेकोसी गोटे जगार मुझे रखी आग काटी तेनाली गोटे जग दे दी आग ये रखी मुझे काटी एवटू रखिकी चाप काटी पुणी से सही आ कम बेस हम से पुणी ए जगार रखी ये जो चाप जो उच्छेद कला से रखी ये काटली पुणी सेतक ये रखी काटी पुणी ये रखी काटी तापर पुणी से चाप आ कम बेस कर रखी काटी तापर शेष रखी काटले ठीक से बर्तमान देख ठीक तुम सामान छाग होती गोटे भाग दुई भाग तीन भाग चार भाग पांच भाग छ भाग सामान छ भाग हो कारण ये जो व्यासार्ध जी वृत्त अंकन करतीक चाप जी नहीं काटी तीक सामान परिधि वृत्तर परिधि ठीक सामान छटी अंश में विभक्त हो बर्तमान ये सबुजाक बिंदुर ना दे दूँ सीरीयल मु ए बी सी डी ई एफ आ जो पखापाखि बिंदु गुड़ सब जोग करदे ए बी स्केल पक जोग करदे बी सी स्केल पक जोग करदे सी डी स्केल पक जोग करदे डी तापर ईएफ आ शेष एफ ए यहाँ गोटे सुषम षडभुज टे अंतर्लिखित हो गला आर छटाक शीर्ष बिंदु वृत्त उपर अवस्थान करेणुटा सुषम सुषम कहीं ना सबुजाक एका एका चाप काटते अर्थात आर छटाक भाव सामान ये भाव जीक हम ये भाव से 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 हम तेनालीटा गोटे सुषम षडभुज टे अंतर्लिखित बर्तमान देखिए ये वृत्त में गोटे समबाह त्रिभुज अंतर्लिखन करवा कि ना से एका कम करवा से छटा मुझे सबुजाक रिपीट करूनी हाँ करदे आउ थे करदे रिपीट ये गला सुषम षडभुज टे वृत्तर केन्द्र बिंदु ये ने मत दिखाई बर्तमान छ सेमी व्यासार्ध ना तो मुझे छः सेमी आप नहींगली एति की मोर एति छः सेमी है बर्तमान ये रखी बुले वृत्त टिके ये वृत्त अंकन हो गला जी व्यासार्ध नहीं थे कम बेस करेक रही थी वृत्त उपर जेको गोटे जगार दागटे देदेली ये मुझे काटे आरंभ कर चाप केते भाग हम ठीक आगुरी आम कर एक दुई तीन
चार पांच छ ठीक समान छ भाग कटला तेणु युड़ दाग मुझे दे दूँ सामान छ भाग ये गोटे ये गोटे ये गोटे बर्तमान कौन करा ये सीरीयल छटा को जो करते कौन हो सुषम षढ़ जो होता बर्तमान गोटे छाड़ी गोटे जो करी स्केल पक यूक जो करी ए बिंदु को स्केल पक जो करदे पुणी ए बिंदु को छाड़देवी गोटे बिंदु छाड़ गोटे बिंदु जो करी स्केल पक जो करा मुझे हाथ टाण दे तुम्हें सब स्केल पक जो कर बहुत बड़ चित्रटे हो स्केल पाइबनी तेनाली हाथ में जो करदे तुम्हें कि स्केल पक जो करतापर ए बिंदु को जो कर पड़ेद तेल यहीटा गोटे समबाहु त्रिभुज ए बाहू जी ए बाहू से ए बाहू से वृत्तांत लिखित है कारण ठीक दीदीटा चाप नहीं गोटे ये गोटे चाप ये गोटे दुईटा पुणी एटू गोटे चाप ये गोटे दुईटा चाप पुणी एटू गोटे चाप ये गोटे दुईटा चाप तेणु यह एक वृत्तांत लिखित समबाहु त्रिभुज अंतलिखन होगा तालोले आज आम पढ़ले वृत्तांत लिखित सुषम षड़भुज किपर अंकन हुए वृत्तांत लिखित समबाहु त्रिभुज किपर अंकन हुए तले आज आम ये पढ़िया पुणे आउ किसी नुआ धारणा नहीं आसंता क्लास आलोचना करें रोची बाय बाय।